ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ଦେଲା ନିରାଶ୍ରିତଙ୍କ ମୁହଁରେ ହସ। ବାରିପଦା ପୌର ପରିଷଦ ବେଲଗଡ଼ିଆରେ ଆଶ୍ରୟସ୍ଥଳୀ ନିର୍ମାଣ ଯୋଗୁଁ ଉପକୃତ ହୋଇଛନ୍ତି ଦୁର୍ବଳ ବର୍ଗ। ପ୍ରଶାସନର ଏ ଉଦ୍ୟମକୁ ମିଳିଛି ପ୍ରଶଂସା। ଗରିବ ଓ ଅସହାୟ ଲୋକଙ୍କ ଲାଗି ସରକାର ପାଲଟିଲେ ସାହା। ବାରିପଦା ପୌର ପରିଷଦ ବେଲଗଡ଼ିଆରେ ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ପକ୍ଷରୁ ନିର୍ମାଣ ହେଲା ଆଶ୍ରୟସ୍ଥଳୀ। ଉପକୃତ ହେଲେ ପ୍ରଥପାନ୍ତର ନିରାଶ୍ରିତ ଓ ଦିବ୍ୟାଙ୍ଗ ସମସ୍ତଙ୍କ ଲାଗି ଏଠାରେ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ଖଟ ତକିଆ ସମେତ ବାଥରୁମ୍ର ବି ରହିଛି ବ୍ୟବସ୍ଥା। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ବିଭିନ୍ନ ସ୍ଥାନରେ ପଡ଼ିରହିଥିବା ନିରାଶ୍ରୟ ଲୋକଙ୍କୁ ଉଦ୍ଧାର କରିବାକୁ ରହିଛନ୍ତି ଦୁଇଟି ଟିମ୍। ଜନାଭିମୁଖୀ ଯୋଜନାର ମହତ ନିଦର୍ଶନ ପାଲଟିଛି ଆଶ୍ରୟସ୍ଥଳ। ଘରେ ସମସ୍ତେ ଅଛନ୍ତି, ପୁଅ ବୋଉ ନାତି ନାତୁଣୀ ସବୁ ଅଛନ୍ତି ଏଠିକି। ନା କେହି ପଚାରନ୍ତି ନାହିଁ ମୋତେ, ଏଇ ମୁଁ ଯେଠିକି ଚାକିରି କରିଛି ସେଠିକି ନେଇଯିବି। ମୁଁ ହଉ ଚାଲ ତାହେଲେ ଦେଇକରି ଆସିକରି ରହିଲି ବାବା, ଏଠି ସବୁ ଭଲ ଆଶ୍ରୟମାନେ ରହିବାକୁ ମିଳୁଛି। ସେତେବେଳେ ମୁଁ ଜାଣିଲି ଯେତେବେଳେ ଏଠି ଆସିଲି, ତାପରେ ମୁଁ ସାର୍ଙ୍କୁ ପଚାରିଲି ସାର୍ ଏମିତି ସେମିତି ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଠି ରହିବା ପାଇଁ ଚାହୁଁଛି। ତାପରେ ସାର୍ ଯେତେବେଳେ ରାଜି ହେଲେ ତାପରେ ଏଠି ମୁଁ ରହିଲି। ସରକାରଙ୍କ ଏଇ ଯୋଜନା ପାଇଁ ବହୁତ ବୃଦ୍ଧ ଲୋକ, ବ୍ଲାଇଣ୍ଡ ଲୋକ, ନିରାଶ୍ରୟ ଲୋକ ଯେଉଁମାନେ ବାହାରୁ ବି ଆସୁଛନ୍ତି କାମ ପାଇଁ କି ଅଫିସିଆଲି କାମ ପାଇଁ ଗାଁରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ବି ସୁବିଧା ହେଉଛି। ସେମାନେ ଦୁଇ ତିନି ଦିନ ରହିକି ନିଜ କାମ ଟାଉନରେ ସାରିକି ଆରାମସେ ନିଜ ଘରକୁ ଯାଇପାରୁଛନ୍ତି। ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ଜରିଆରେ ନିର୍ମିତ ଆଶ୍ରୟସ୍ଥଳୀ ଯୋଗୁଁ ଉପକୃତ ହୋଇଛନ୍ତି ଅନାଥ ଓ ନିରାଶ୍ରିତ, ମିଳିଛି ବଞ୍ଚିବାର ରାହା। ନଗରପାଳ ବି ବଢ଼ାଇଛନ୍ତି ସହାୟତାର ହାତ। ତାର ଭତ୍ତା ପାଉନି, ଭତ୍ତା କରେଇଦେବା, ଆଧାର କାର୍ଡ ନେଇ ଆଧାର କରେଇଦେବା, ରେସନ କାର୍ଡ ନେଇ ରେସନ କାର୍ଡ ଟିକେ ଦେବା, ଏମିତି କରିକି ତାକୁ କିଛି ଲାଇଭଲିହୁଡ୍ ଯୋଗାଇ ଦେଇକି ତାକୁ ଆମେ ଛାଡ଼ୁଛୁ। ସରକାରଙ୍କୁ ଧନ୍ୟବାଦ ଦଉଛୁ ଯେ ସେ ତାଙ୍କ ପାଇଁ ଆଜି ସମସ୍ତେ ସୁବିଧା ପାଇପାରୁଛନ୍ତି। ଆଗକୁ ଲକ୍ଷ୍ୟ ରଖିଛୁ, ପୁଣି ସେମାନଙ୍କର ଆହୁରି କିଛି ଯଦି ସୁବିଧା ହେଇପାରିବ ଆମେ ରଖିବୁ ସେମାନଙ୍କର ସୁବିଧା ପାଇଁ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଯୋଗୁଁ ବାସହୀନଙ୍କ ମୁହଁରେ ଫୁଟିଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।